ଜଣେ ତରୁଣ ବିଦ୍ୱାନ ପଦବ୍ରଜରେ କୌଣସି ଏକ ଦୂର ସ୍ଥାନକୁ ଯାଉଥିଲେ। ବାଟରେ ପଡ଼ିଲା ରାଜ୍ୟର ରାଜଧାନୀ, ଯେଉଁଠି ଥିଲା ରାଜାଙ୍କ ଉଆସ। ତରୁଣ ଯାଇ ରାଜାଙ୍କୁ ସାକ୍ଷାତ କଲେ ଏବଂ କଥାବାର୍ତ୍ତାରୁ ରାଜା ହୃଦୟଙ୍ଗମ କରିପାରିଲେ ଯେ ତରୁଣ ହେଉଛନ୍ତି ଅସାଧାରଣ ଭାବେ ପଣ୍ଡିତ। ରାଜା ତାଙ୍କୁ କହିଲେ, ଆପଣ ଯେଉଁଠାକୁ ଯାଉଛନ୍ତି ତାହା ଅନେକ ଦୂର ଏବଂ ବାଟରେ ପଡ଼ିବ ଗୋଟିଏ ଘନ ଜଙ୍ଗଲ। ଆପଣଙ୍କ ଖର୍ଚ୍ଚବାର୍ଚ୍ଚ ସକାଶେ କିଛି ସୁବର୍ଣ୍ଣ ମୁଦ୍ରା ଦେଉଛି, ରଖନ୍ତୁ ଏବଂ ନିଜ ଆତ୍ମରକ୍ଷା ଲାଗି ଏହି ଖଣ୍ଡାଟିକୁ ମଧ୍ୟ ରଖନ୍ତୁ। ତରୁଣ ବିଦ୍ୱାନ ସୁବର୍ଣ୍ଣ ମୁଦ୍ରାତକ ପାଇଁ ଖୁବ୍ ଖୁସି ହେଲେ ଏବଂ ଖଣ୍ଡାଟି ହାତରେ ଧରି ମନେ ମନେ ଭାବିଲେ, ଏହା ପାଖରେ ଥିଲେ ଭୟ କାହାକୁ? ବାଟରେ ଜଙ୍ଗଲ ପଡ଼ିଲା। ଜଙ୍ଗଲ ଭିତରେ ହଠାତ୍ ହାବୁଡ଼ିଲା ଜଣେ ଦସ୍ୟୁ। ତରୁଣ ଖଣ୍ଡା ବାହାର କରି କଷ୍ଟମଷ୍ଟେ କହିଲେ, ସାବଧାନ, ପାଖକୁ ଆସିଲେ ତୁମ ପ୍ରାଣ ଯିବା ଧାର୍ଯ୍ୟ। ଏହା ଶୁଣି ଦସ୍ୟୁ ହୋ ହୋ ହୋଇ ହସିଲା ଏବଂ ତରୁଣ ହାତରୁ ଆଖି ପିଛୁଡ଼ାକେ ଖଣ୍ଡାଟି ଛଡ଼ାଇ ନେଇ କହିଲା, ଯାହା ହେଉ ଏତେ ବେଳ ପରେ ଭଲ ଖଣ୍ଡାଟିଏ ହାତରେ ପଡ଼ିଲା। ଏହା କହି ସେ ତରୁଣଙ୍କୁ 2 ପାହାର ଦେଇ ତାଙ୍କଠାରୁ ସବୁ ଲୁଟି ନେଲା। ତରୁଣ ପଣ୍ଡିତ ଅସହାୟ ଭାବେ ଛିଡ଼ା ହୋଇଥିବା ବେଳେ ଦସ୍ୟୁ କହିଦେଇଗଲା, ଆମ ରାଜାର ବୁଦ୍ଧିଶୁଦ୍ଧି ନାହିଁ। କାହାର ସ୍ୱଧର୍ମ କ'ଣ ଏବଂ କିଏ କୋଉଥିଲାଗି ଯୋଗ୍ୟ ତାହା ବୁଝିଥିଲେ ତୁମକୁ ଏଇ ଖଣ୍ଡାଟି ଦେଇନଥାନ୍ତା। ଏହା କହି ସେ ଜଙ୍ଗଲ ଭିତରେ ପଶିଗଲା। ପଣ୍ଡିତ ନିଜ ବାଟ ଖୋଜି ଖୋଜି ଯାଉ ଯାଉ ଦସ୍ୟୁର କଥାକୁ ହେଜି ସେହି ସାଧାରଣ ଜ୍ଞାନ ଲାଭ କଲେ, ଯାହା ଶାସ୍ତ୍ର ପଢ଼ାରୁ ପାଇନଥିଲେ।